ବୈପାରିଗୁଡ଼ା ଠାରେ ପୃଥକ ପୃଥକ ସ୍ଥାନରେ ସଡ଼କ ଦୁର୍ଘଟଣାରେ ତିନି ଗୁରୁତର ଜଣେ ଆହତ। ବୈପାରିଗୁଡ଼ା ଥାନା ଅଞ୍ଚଳରେ ଦୁଇଟି ସ୍ଥାନରେ ବାଇକ୍ ଦୁର୍ଘଟଣାରେ ଚାରିଜଣ ଯୁବକ ଗୁରୁତର ଭାବେ ଆହତ ହୋଇ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବାର ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ବୀରଖମ୍ବର ସାହିର ଧବଳେଶ୍ୱର ତାଙ୍କ ଘରକୁ ଯାଉଥିବା ସମୟରେ ଜୟପୁର ପଟରୁ ଏକ ବାଇକ୍ ଦ୍ରୁତଗତିରେ ଆସି ବୀରଖମ୍ବ ସାହି ଛକରେ ଧବଳେଶ୍ୱରଙ୍କୁ ଧକ୍କା ଦେଇଥିଲା। ତେବେ ବାଇକ୍ ଚାଳକ ଏବଂ ପଛପଟେ ବସିଥିବା ଯୁବକମାନେ ଥାନା ଅନ୍ତର୍ଗତ ରାମଗିରି ଅଞ୍ଚଳର କାଉଡ଼ିଆଗୁଡ଼ା ଗ୍ରାମର ସୁକୁଦେବ ଏବଂ ପୂର୍ଣ୍ଣ ମାଝୀ ବୋଲି ଜଣାପଡ଼ିଛି। ବାଇକ୍ରୁ ପଡ଼ି ଚାଳକ ପଛପଟେ ବସିଥିବା ଯୁବକ ଏବଂ ବାଇକ୍ ଧକ୍କା ଦେଇଥିବା ଯୁବକ ଗୁରୁତର ଭାବେ ଆହତ ହୋଇ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ପ୍ରାଥମିକ ଚିକିତ୍ସା ପରେ କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ଏହି ତିନି ଜଣଙ୍କୁ ପଠାଯାଇଛି। ସେହିପରି ଭାବେ ବୈପାରିଗୁଡ଼ାଠାରୁ ଭାୟା ଜୟପୁର ଯାଇଥିବା ଦିଗାପୁର ରାସ୍ତାର ବିରିଗାଳ ପାଖରେ ଗନିପୁଟ ଗ୍ରାମର ଜଣେ ଯୁବକ ରାସ୍ତା ମଝିରେ ବାଇକ୍ ସହ ପଡ଼ିଥିବା ବେଳେ ସେହି ରାସ୍ତା ଦେଇ ଯାତାୟାତ କରୁଥିବା କିଛି ବ୍ୟକ୍ତି ଘଟଣା ବିଷୟରେ ଦେଖି ଆହତ ଯୁବକ ଈଶ୍ୱର ଖିଲଙ୍କୁ ବୈପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବାର ଦେଖିବାକୁ ମିଳିଛି। ତେବେ ଯୁବକ ଜଣକ କିପରି ଭାବେ ସେହି ସ୍ଥାନରେ ପଡ଼ିଗଲେ ତାହାର ତଦନ୍ତ ଚାଲିଥିବା ନେଇ ବୈପାରିଗୁଡ଼ା ପୋଲିସ ପକ୍ଷରୁ ସୂଚନା ମିଳିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ବୈପାରିଗୁଡ଼ା ପୋଲିସ ପହଞ୍ଚି ଦୁର୍ଘଟଣା କେମିତି ଘଟିଲା, କେଉଁ ପରିସ୍ଥିତିରେ ହୋଇଥିଲା ତାହାର ତଦନ୍ତ କରୁଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।